କରୁନା ଗୋଟେ ବାବୁ ଭାଇ ମାଲିସ ହଉଛି। ଏ ନମସ୍କାର ନମସ୍କାର, ଜୟ ଜଗନ୍ନାଥ। ହେ ପ୍ରଭୁ ଭାଇ ଆସି ପହଞ୍ଚିଗଲେ ବର୍ତ୍ତମାନ, ଆମର ଟିକେ ମେକଅପ୍ ବର୍ତ୍ତମାନ ଚାଲିଲାଣି। ସାର ଆସି ପହଞ୍ଚିଗଲେ, ଆମର ସବୁ ସାର ଉପସ୍ଥିତ ହେଇଗଲେ, ବର୍ତ୍ତମାନ ସବୁ ସାର ମାଟି ଚାଲିବ। ଏଇଟା ଟିକେ ମାରିଦେବ, ଏଇଟା ଦେଖା ହବ ତାଙ୍କର, ଦେଖାହଉଛି ସାର୍ଟ ଯଦି ଖୋଲିଦେବ, ସାର୍ଟ ଖୋଲିବ। ଏ ଯୋଉ କେତେବେଳେ ଆସି ପହଞ୍ଚିଲ? ସାଙ୍ଗେ ସାଙ୍ଗେ ପହଞ୍ଚିଲ? କେଲେ ଆସିଲା ରାତିରେ ଆସିଲୁଣି କାଲି, ରାତିରେ ଆମେ ପୁରା ଗୀତ ଶୁଣିକି ମଜି ଗଲୁ, କାନ୍ଦି ପକେଇଲୁ, କୁଣ୍ଡା କୁଣ୍ଡା ହେଇଗଲୁ। ଆଉ ଥରେ କାନ୍ଦ, ହଁ